ଏଇଠି ସଟେଇକି ଟିକେ ରଖିଥାନ୍ତୁ ପୁରା ପାଗ ଲଗେଇଲି। Subscribe now and press the bell icon. Never miss an update. କିଛି ଅସୁବିଧା କାମ ତ ଛିଣ୍ଡେଇ ଦେଇକି ଯାଇଛି କଣ ମେନ୍ କାମ ଛିଡ଼ି ଯାଇଛି। ଆଇସ୍କ୍ରିମଟା ଓଳିଛି ନଙ୍ଗା ଲାଗୁଛି ଜାଣିଲୁ। ରଖୁନା ଥଣ୍ଡା ବି ଆଇସ୍କ୍ରିମ ଖାଇବା କଣ ଖାଇବା କିଛି ଚିକୁନା ମୁଣ୍ଡ ପୁରା ନା ଆଗ ନେଇକି ଆଞ୍ଚ ଲଗାଅ। ମୁଁ ଆରଥର ଏଇଠି କରୁଥିଲି ନା ଲୁ। ଆମେ ଗାଡ଼ି ଭିତରେ ନେଇକି ପଛପଟେ ଏଇ କୋଣରେ କରୁଥିଲୁ ଆମେ ଏଇ ତଳେ ଏଇଠି ଆମେ ସେଇଠି କରୁଥିଲୁ ବା ଏଇଠି ବଳ ବଳ ଅଛି ମାଛ ଟିକେ ବ୍ଲକ୍ ହବ ଇଏ କି ରେ ବୋଲେ ଦେଖୁ ଟ୍ୟାପ ଟାକୁ ରେଡି ଜାଗା ବାଡ଼େଇ ଦିଅ ସେ ଗାଡ଼ି ଚାବି ନେଇ ପଳେଇଲା କାର କି ରେ ବେରାବୁ ବେରାବୁ ଗୋଟେ ସାଉଣ୍ଡ ଲଗାଉ ଟିକେ କାଚିବା ଟିକେ ରହିବ କିଛି ହବନି ସେଠି ରେଡ଼ି ରେଡ଼ି କୋଲ୍ଡ ଅଛି ପାଣି ପାଣି ପିଇକି ଦରକାର ରେଡ଼ି ପିଆଜ ଦିସ୍ କଟିଂ ଜଲ୍ଦି ପିଇ ଦେବା ପାଣି ତେଲ ମୁଣ୍ଡରେ ଲଗେଇ ଚିକୁ କହୁଛି ନା ଆମର ବିଶ୍ୱାସ ନାହିଁ ତେବେ ଆଣିଛ ଇଏ ଦିଟା ମୁଁ ଦେଖିଲା ଖାଇ ତୁ ଦହି ପକେଇବୁନି ପୁଣି ଏଇନା ନାକ ନାଇଁ ଜମା ବସେଇ ଏତିକି ପାଣି ଭାତ ବସେ ଯୋଉଠି ଦେଖିଲ ଦେଖିଲ ଠିକ ବସିଲା ତ ନହିଁକି ଅଛି ସିଲିଣ୍ଡର ଡକଟ କରି ଥାଉ କ୍ୟାପସିକମ୍ କଣ ସେ ତାର ପକେଇବ ନେଇକି ଗଲୁ ଏଇଟା କେତେ ଟଙ୍କା ହେଲା ଗୋଟାକୁ କେତେ ଟଙ୍କା ହେଲା କହିଲା 15 ଟଙ୍କା 100 ଗ୍ରାମ 90 ଗ୍ରାମ ହେଲା କହିଲା 15 କ୍ୟାପସିକମ୍ ଆସିଥିଲୁ ରାମଚଣ୍ଡୀ ରୋଷେଇ କରିବା ପାଇଁ କ୍ୟାପସିକମ୍ କିଲୋ ପ୍ରତି 150 ଟଙ୍କାରେ ବିକ୍ରି ହେଉଛି। ଭିତରକୁ ଚାଲଟା ପୁରୁନି ସ୍ପ୍ରାଇଟ୍ ଜଳିଗଲା ଲାଇଟ୍ର ବଳିଦାନ ନେ ନେ ନେଇକି ଯା ଦେଖା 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 ହାତ କାଢ଼େ ହୁନୁ ହୁନୁ କରିଦେବି ଏଇଟା ପକେଇକି ନା ମେସିନ୍ ବସଟେ କିଣିକି ଘରୁ ମୁଁ କହିନା ଫୋନ୍ କଲେ କେହି ଆସିବନି କାହିଁ କରିବି ଟିକେ ଆଳେ ଜାଗା ଲଗେଇବୁ କଷ୍ଟ ବାହାର କରିବି ପେଲା ଉଠିଯିବ କୋଉ ଦେହରେ କଞ୍ଚା ଲାଣ୍ଡି ବାଡ଼ା ହେଲୁ ଅଧିକ ଜଳିବନି କହୁଛି କି କାକୁଡ଼ି ମୋଟୁ ଖାଇ ଠିକ ଅଛି ଯେ କେତେ ପ୍ରକାର ମସଲା କିଣିକି ଆଣିକି ରେ ଏସବୁ ଘର ଆଉ ଟିକେ ଦଉନ ଏଥିରକୁ ପିତା ଲାଗିବ ଅଧିକ ପଇଲେ ମୋ ବି ଗୋଟିକେ ରଖୁନା ଦେଖା ଦେଖା ওই আপনি
गरम पानी चल ठीक दहीटा दहीटा धीरे नवीन कौन है दही ନମନୀୟ ଅବସ୍ଥା डंकी डंकीटा देल हाँ पठेई था मुझे जानी से साढ़े 9 तक हिसाब रखी से दब आउ मुझे पचा देवी ताको आज्ञा आज्ञा दुकान नहीं सब जगह रख दी और सब चीज तुम वीडियो काटिक पकेब नहीं अदाटा टिके देला ଅଦାରେ କାଟିକି ଦିଅ ଅଦାରେ ମାନେ ଅଦା ଦେରେ ଅଛି ବା ମସାଇ ବୁଦ୍ଧି ମସାଇ ବୁଦ୍ଧି नई कंडे बुद्धि हो ଦେ କଟୁଟା ଦେଲା ହାଣି ଦେବା ଦେବି ଗୋଡେ ଚିକନ ହେଇଯିବ କଞ୍ଚା ଲେମ୍ବୁ ବାଡି ଥିଲଟି ହଁ ମୁଁ ନଗଲା ପର୍ଯ୍ୟନ୍ତ କିଛି ହେଇପାରିବ ନିଜେ ନଗଲେ ପୂର୍ବ आड़े आड़े टी अनेक आड़े टी अनेक ଆମର ବର୍ତ୍ତମାନ ଚିକେନ ପକୋଡା ହବ ନା ଲୁଡୁ ବାବୁ ତେଲ ପକଉଛନ୍ତି ବାର୍ଷା ରସୁଣ ଛଡଉଛି ଦଳର ଅଧିନାୟକ ଚିକୁ ବାବୁ ପଞ୍ଚ ଏଠି ଖାଡା ଅଛି ଏଟା କୁତ୍ରଟା ହଁ ହଁ ଦି ଥର ବା ଟିକେ ହବ ଆମର ଭାତ ସରିଯାଇଛି ଚାପାତି ଚାପାତି ପଥର ପଥର ଆସ୍ତେ ଆସ୍ତେ ଗଲା ଭିଡ଼ିଓ ଟିକେ କରି ପଳା ମୁଁ ଧୀରେ ଧୀରେ ଗାଡ଼ି ପପୁରେ ରସୁଣ ଛଡିଆ ସରିବନି ପାଣି ପାଣି ଦେଲ ଗ୍ୟାଲ ଲକ୍ ଗ୍ୟାଲ ଲକ୍ ଅନ୍ କର ଛଅ ମାସ କେତେ ପଡ଼ିଲେ ବୋଧେ ମାଛ କାଇଁ କୋଟି ଥର ପଡ଼ିବ ଆମେ ଏଇଠି ବସିନା ଏଇଠି ବସ ବସିବେ ଆମର ବସିବେ ଏଇଠି ଦେଖो ହେଇଯାଇଛି ପୁରା ଭଲ କି ଚାଟ ମସଲା ଦିଅ ଓ ମାଇ ଗଡ୍ ପାତିଆ ଭଳିଆ କରିଛି ତୁ ଟେକୁନୁ କାହିଁକି ଇଏ ହଉଛି ଯେ ଭଲ ନୁହଁ ମତେ ଖାଇଦ କାମ ପରେ ହବ ପୁଣି କେମିତି ଖାଉଛ ରେଡି ଓ ରେଡି ଚିକେନ ବଡ ନା ମାଛ ବଡ ମୁଁ ଜାଣିପାରୁନି ତୁ ଆକୁ ପକା ଆଖି ନେଇଯିବି ପୁରା ଇଆଡ଼େ ଦେଖ ବାସ୍ନା ହଉଛି ଏଠି କ'ଣ ପକେଇଛି
ଯେତେ ଆମେ କରିବୁ ତମ ମନ ଅଛି ଗୋଟେ ଥର ଯୋଉ ପିପିଲି ହେଇଥିଲ ହଁ ଦୀପାବଳି ଦିନ ଦୀପାବଳି ଦିନ ଦାଉନ ଯାଇଥିଲା ବୋଧେ ହଁ ଚିଲି ମାଛ ହେଇଥିଲା ଚିଲି ମାଛ ପକଡ଼ା ଚିଲି ମାଛ ଏ ଲୁଡୁ ସେଦିନ ତୁ ଯୋଉ ଚିଲି ମାଛଟା କରିଥିଲୁ ମୋ ପାଇଁ ଘରେ ଲଙ୍କା ଲାଗୁଥିଲା ଯେ କଞ୍ଚା ଲଙ୍କା ପକେଇଦେଲା ଅଲଗା ଲାଗିଲା ତୁ ଆଜି ସେମିତି ଘରେ ମୋ ପାଇଁ ଟିକେ କଲ୍ ଆଇଲା ଦେଖିବା ତୁ ଏଇନା ଯୋଉ ଦିନ ଜଗିବୁ ନା ନାଇଁ ଲୁଡୁ ଗାଡ଼ି ନେଇକି ଆସନ୍ତି ଯୋଉ ଆନ୍ଧ୍ରା ଗାଡ଼ି ମ୍ୟାଡ଼ାମ୍ ହାତ କଣ ହାତ ଟିକେ କାଟେ ଦେଖାଯିବନି ଆଜି କିଛି ଶିଖି ପାଇଲାନି କିଛି ଶିଖି ପାଇଲାନି ସବୁ ଶିଖେଇଲେ ଶିଖିବ ପିଆଜ ଅଳ୍ପ ଅଳ୍ପ ଲେମ୍ବୁ ଅଛି ଟିକେ ପଡ଼ିଲା ନହେଲେ ଦହି ଟିକେ ଲେମ୍ବୁ ଖଟା ଟିକେ ଟିକେ ହଁ ବାସ୍ ମାଛର ଧୋଇ ଦେଲନି ଟିକେ ନାଇଁ ଏତେ ଅତି ଅଧିକ ପରିଷ୍କାର ହେଲା ଆଉ କ'ଣ ପସନ୍ଦ ସେତିକି ଆଉ କିଛି ନା ଆଉ କିଛି ନାହିଁ ଆଉ ଗୋଟେ ଭାଉ ମତେ ଏଠି ଦେଖି ଦେଇଛି କୋଉଠି ଦେଖୁନ ମାଛର ମଥା ବି ଭାରି ମଥା କହୁଛି ଢାଳ ପାଣି ଢାଳ କିଛି ଶିଖିପାରିଲେନି ନା ତୁଳ ଦଉଡ଼ି ଲାଗୁଛି ମାଛର ମଥା ଖାଇଛି ରଡ଼ ଭଲ ଲାଗୁନି ଅଲଣା ଲାଗୁଛି ପକା ପଡ଼ିଥାନ୍ତା ଏବେ ମନ ନକା ଯାଉନି ଟିକେ ତୁ ଆନା ହେଇଟା ମାରିଯିବା ଗଡ଼ିଗଲା ଖାଇପାରିବୁନି ମୋ ମାଛ ଉପରେ ଖାଇପାରିବୁନି ହଜିବ ଦେଢ଼ଶହ ମୋଟେ ଭାରି ପକେଇ ଦେଇ ଛାଡ଼େ ନା ଦୁଇଟି ଦୁଇ ତିନିଟା ପକେଇ ଦେଇଛି ଖାଲି କ'ଣ ହେଲା ବା ଚାଟ ମସଲା ଚାଟ ମାଛ ଧରି କୁଚି ରେଡ଼ି ମୋ ପାଇଁ ଗିଲାସ କହିଛି ଦେ ମତେ ଟିକେ ଦେ ଫଟୋ ଦେଖି ଉଠି ଯାଇଛି ଅଲଗା ପରେ ଦେଖୁନା ଫଟୋ ଦେଖୁନା ଟିକେ କିଏ ଦେଖୁନା ଆସିବା ଗୁଆ କ୍ୟାମେରା ଅଛି କଟୁରୀ ଦଉଡ଼ିବାକୁ ହାଣିଦେବି ନେ ଯିବ କଞ୍ଚାଟା ହେଇଟା କାଠକୁ ଭାଙ୍ଗିକି ଜଳୁଛି ନା ତା ସେ ଲଟାଟା କେମିତି ହେଇଛି ब्रेक कर चिकू वाला
ये बड़ा रोसैया माँ रोसैया ये କେତେ ପଡ଼ିବ सब पकौन ମୁଁ କହିବି କ'ଣ କହିଲ ଆଉ ଦିଅ ବାବୁ ଦେଖୁଛୁ ତୋର ମସଲା ହବ କ'ଣ କହିଲ ଅଦା ହାଣିକି ନେଇଯାଉ ତୁ ଏଇ ବଡ଼ଟା ଫାଳୁନୁ ପଡ଼ିବ ସବୁ ପକଉନୁ ମୁଁ କହିବି କ'ଣ କହିଲ ଆଉ ଦିଅ ବାବୁ ଦେଖୁଛୁ ତୋର ମସଲା ହବ କ'ଣ କହିଲ ଆମ ଚିକେନ୍ ଆଣ ହାଣିକି ନେଇଯାଉ ବଡ଼ ବଡ଼ କାଟି ଦେଇଛି ନା ନିଅ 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 पूरे टिके थे तुम लोग ଥାଉ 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 दियो ଇଏ ଗୋଟେ ପିଲା ଶୋଇଛି ପକୋଡ଼ା ଖାଇକି ଶୋଇଛି ପକାଇ ଆଠେଇ ପଡ଼େ चलो अब का? चलो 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 ଆଉ ସେତିକି ପକାଇ ଦେ ବାସ୍ ଛାଡ଼ି ଦିଅ ସେଥିରେ ପକା କେତେ କେତେ ପଡ଼ିବ ଯାହାର ଡବଲ ଯେତିକି ପକେଇଲେ ଦେଖିଲି ଦେଖିଲି ଏତିକି ଥାଉ ଛାଡ଼ି ଦିଅ ସବୁ बाबा कहूँ तेजपत्र खाइले भल पेट गरम ଇଏ କରିବାକୁ मजा आउने ଚିକେନ୍ ମସଲା ଖାଇବୁନୁ ବୋଧେ ଫିସ୍ ମସଲା ତ ଆସିନି ଡକ୍ଟର ମନା କରୁଛି ଯଦି ଚିକେନ୍ ମସଲା ଖାଇବୁନୁ हेलो ଆଉ ଟିକେ ପକା ବାସ୍ ଥାଉ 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 ଆଉ ସୁଧା ଟିକେ ପକେଇ ଦେ ସବୁ ଯାକ ହଁ ହଁ ଚିକେନ ପକୋଡ଼ା ମିଶେଇ ଗଲେ ମୁଁ ବି ମାଛ सब गोलुड़ घोरी दवा ଏ घोरी दवा टिके पांटा भारी पड़ ଚିକେନ ଆଡ଼େ ହେଇଗଲା ना ऊपर जाए ସେଥିରେ ଆଗ ଦିଅ ଏଥିରେ ଦିଅ ଏଥିରେ ଦିଅ माछ भी ଆଉ ଦିଅ ଆଉ ଦିଅ आलू सीजन ଦଉନ ଆଉ ଛାଡ଼ି ଦିଅ ଛାଡ଼ି ଦିଅ ଛାଡ଼ି ଦିଅ जब जाना दिए ଆଉ ପାଣି ଆଉ ପାଣି ଆଣ पूछे पड़ियो ଘାଣ୍ଟନି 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 ସେତିକି ଲଙ୍କା साढ़े 9 रुचि କରୁଛନ୍ତି କୁଆଡ଼େ आगे जिनस रख दना मन तापर ଜମା କ'ଣ ପିଜ୍ଜା ଭାତ କି ଖାଇବ କିଲେ ହେଇଥିଲେ ବି ଖାଇପାରୁନାହାନ୍ତି ଇଏ କାଇଁ ଏତେ ଆଣିଥିଲ କିଲେ ଚାଉଳ ମଗେଇ ତମଦାର ଗୋଟା ଏ ତମଦାର ଗୋଟା ନାଇଁ ନାଇଁ ନା ନା ମାରୁଛୁ ନହେଲେ ସବୁ ଜାଗା ଭାତ ଡଳା ହବ ଏତ ନନୁ ବାଳ ପୁରା ପୁରା ଉଠିବ କଷି ଗଲା ନନୁ ମାଛ ମୁଁ ଚପଲ ରାଜା ହଁ ନଖା ଦେଇ ଦଉଁ ସବୁ ସମଝି ଦଉ ତମ ତୁ କଣ କିରେ କଲୁ କଣ
ବାଲିରେ ପକେଇଦେଲ ଗୋଟାଏ ଜାଗା ଗୋଟେ ଗୋଟାଏ ଯୋଡ଼ାଇ ଦିଅ ତମେ ମୁଁ ଖାଇବିନି ଯୋଡ଼ାଇ ଆଳୁ ଦିଅନ୍ତି ଚିକେନ୍ ଦିଅ ଚିକେନ ବଡ଼ି ଖାଇଲେ ହଁ ଖାଉ ଉଠା ଲେଟ୍ କଣ ରେଡ଼ି ବାବୁରି ଗୋଟେ ଗାମୁଛା ଦଉନା ଗାମୁଛା ଦିଅ ତା ଭିତରେ ପୁରା ମାନେ ନୋକିଆ ବି ଟିକେ ତା ମୁଣ୍ଡ ଟିକେ ବୁଦ୍ଧି ଥିବ ମୁଁ ଗୋଟେ ମାରିକି ଦେବା କାହାର ଭଲ ଲାଗୁଛି ପାନ ଦୋକାନ ଦେଖିଲେ ଗୋଟେ ପାନ ଟିକେ ଖାଇବା ହଁ ଭଲ ଲାଗୁନି ପାନ ଖାଇସାରିଲା ପରେ କୋଣାର୍କରେ ଥଣ୍ଡା ପିଇବା ଗୋଟେ ପାନ ଦୋକାନ ବକଟା ପୁରା ବଢ଼ିଆରେ ଉଡ଼ିଗଲା ନା ମରିଗଲା ସେ ଆମେ ବାହାରିଲୁ ଆଉ ଧଳା ମଙ୍ଗଡ଼ା ନା ହାତରେ ଧୋଇ ଯାଉ ଡେଇଁ ବସି ହାତରେ ରଖ ଗୋଟେ ହାତରେ ରଖୁନୁ ମୁଁ ତତେ ମୋ ସମସ୍ତ ଗୋଟେ ହ୍ୟାଲୋ ନା ଭିଡ଼ିଓଟା କରୁଛୁ ରହ ଟିକେ ଯାଉଛି ରହ ଟିକେ ଭାଇ ଆଣେ ତୁ ଆଣେ